कला रंग ହେଉଛି आलोकर अनुपस्थिति तेणु ତାହା ହେଉଛି ପ୍ରାରମ୍ଭ ବିନ୍ଦୁ। ରାତିରେ ଯେତେବେଳେ ତୁମେ ଉପରକୁ ଦେଖିବ ତୁମେ ବହୁତ କିଛି ଦେଖିପାରିବ ନାହିଁ। ଆଚ୍ଛା, ତୁମେ କୌଣସି ଜିନିଷ ବାୟୁରେ ଦେଖିପାରୁଛ ନାହିଁ ନା? ତୁମର ଦୃଶ୍ୟ କେବଳ ଅଣସୂଚନା ହେଉଛି ଚନ୍ଦ୍ର, ତାରା ଏଠାରେ ଏବଂ ସେଠାରେ ଥିବା ଗ୍ରହ ବିମାନ। ଏମାନେ ନିଜର ଆଲୋକ ତିଆରି କରନ୍ତି କିମ୍ବା ଚନ୍ଦ୍ର ଏବଂ ଅନ୍ୟ ଗ୍ରହମାନଙ୍କ କ୍ଷେତ୍ରରେ ସୂର୍ଯ୍ୟଙ୍କର ଆଲୋକ ପ୍ରତିଫଳିତ କରନ୍ତି। ସେମାନେ ବହୁତ ଦୂରରେ, ତେଣୁ ସେମାନେ ଚନ୍ଦ୍ର ବ୍ୟତୀତ ଅନ୍ୟ ପିଣ୍ଡ ପଏଣ୍ଟ ପରି ଦେଖାଯାଆନ୍ତି। ବାକି ଆକାଶରେ ଆଲୋକର ଉତ୍ସ କିଛି ଯାହାକୁ ଆଲୋକ କରିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ ଜ୍ୟୋତିର୍ବିଜ୍ଞାନୀ ଲୋକ ହିଁ ଜାଣିପାରନ୍ତି। ତେଣୁ ଆକାଶର ସେହି ଅଂଶଟି ଆଲୋକିତ ନଥିବା ଦେଖାଯାଏ ଏବଂ ଏହାର ଅର୍ଥ କଳା ଦେଖାଯାଏ, ଯାହାକୁ ଆମେ କଳା ରଙ୍ଗ ବୋଲି କହୁଛେ। ବାସ୍ତବରେ ରାତିର ଆକାଶ ଅଧିକାଂଶ ଅଂଶ ଆଲୋକିତ ହୁଏ, କିନ୍ତୁ ବହୁତ ଦୁର୍ବଳ ତାରା ଦ୍ୱାରା ଅତି ଦୁର୍ବଳ। ସହଜରେ ଆପଣ ଏଗୁଡ଼ିକୁ ଦେଖିପାରିବେ ନାହିଁ। ଏହାର କାରଣ ହେଉଛି ବାୟୁରେ ଥିବା ଧୂଳି ସହରର ଆଲୋକ ତୁମକୁ ପ୍ରତିଫଳିତ କରିଥାଏ, ଏକ ପୃଷ୍ଠଭୂମି ସୃଷ୍ଟି କରେ ଯାହା ତୁମର ଆଖି କଳା ପରି ଦେଖିବା ପାଇଁ ଆଡ଼ଜଷ୍ଟ ହୁଏ, ଯାହାକୁ ତୁମେ କଳା ରଙ୍ଗ ବୋଲି କହୁଛ। ଯାହାଫଳରେ କି ରାତି ଅନ୍ଧକାର ବା କଳା ରଙ୍ଗ ଦେଖାଯାଏ। ଯଦି ଆପଣ ଏକ ସୁନ୍ଦର ଆକାଶର ସହର ଉପାନ୍ତରେ ଅଛନ୍ତି, ତେବେ ଆପଣ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ସେହି ଦିଗରେ ଆକାଶ ରାତିରେ କଳା ନୁହେଁ, ତେଣୁ ଆମକୁ ଲାଗେ ରାତିର ରଙ୍ଗ କଳା ବୋଲି। ରାତି ଅନ୍ଧକାର ନୁହେଁ। ପୃଥିବୀ କିଛି ଅଂଶରେ ଏହା ସୂର୍ଯ୍ୟଙ୍କ ଠାରୁ ପ୍ରତ୍ୟକ୍ଷ ଆଲୋକ ନଥାଏ। ଆମେ ଏହାକୁ ରାତି ବୋଲି କହିଥାଉ। ଅନ୍ଧାରର ଅର୍ଥ ହେଉଛି ଆଲୋକର ଅନୁପସ୍ଥିତି, କିନ୍ତୁ ରାତି ସମ୍ପୂର୍ଣ୍ଣ ଅନ୍ଧକାର ନୁହେଁ। ବର୍ତ୍ତମାନ ଆପଣ ହୁଏତ ଏହି ପ୍ରଶ୍ନ ପଚାରିବା ପାଇଁ ମୂକ ନୁହନ୍ତି, କିନ୍ତୁ ମୁଁ ମୋର ଉତ୍ତର କହିବି। ଅଧିକାଂଶ ଗ୍ରହରେ ଦିନରାତି ସମାନ ଭାବରେ କାମ କରେ। ମୁଁ ପୃଥିବୀକୁ ନେବି ଉଦାହରଣ ପାଇଁ। ଚାଲ ଆମେ ଗ୍ରହ ପୃଥିବୀ ଆକୃତିରୁ ଆରମ୍ଭ କରିବା। ପୃଥିବୀ ହେଉଛି ଓଭଲେଟ୍ ସ୍ପେର୍। ଚାଲ ଏହାକୁ କେବଳ ଏକ କ୍ଷେତ୍ର ବୋଲି ଭାବିବା। ସ୍ପେର୍ ହୋଇଥିବାରୁ ପୃଥିବୀର ଅଧା ସମୟରେ ଦୁଇଟି ଚେହେରା ଥାଏ। ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉ। ସୂର୍ଯ୍ୟ ଗତି କରେ ନାହିଁ, ଏହା ଗତି କରେ, କିନ୍ତୁ ପୃଥିବୀର ଦୃଷ୍ଟିକୋଣ ନୁହେଁ, ଏବଂ ସର୍ବଦା ଆଲୋକ ବଣ୍ଟନ କରେ। ଗୋଲାକାର ହୋଇ ସୂର୍ଯ୍ୟ କିରଣ ଏକ ସମୟରେ ପୃଥିବୀର ପ୍ରତ୍ୟେକ ଅଂଶରେ ପହଞ୍ଚିପାରେ ନାହିଁ। ତେଣୁ ପୃଥିବୀ କିଛି ଅଂଶ ସୂର୍ଯ୍ୟ କେବଳ ଏହି ସମୟରେ ଆଲୋକ ପାଇଥାଏ। ପୃଥିବୀର ସେହି ହାଲୁକା ଅଂଶ ଗୋଟିଏ ଦିନ କଟୁଛି ଏବଂ ପୃଥିବୀର ବିପରୀତ ଅଂଶ ଯାହାକି ଆଲୋକ ପାଇପାରୁନାହିଁ ଗୋଟିଏ ରାତି ବୋଲି କହିଥାଉ। ପୃଥିବୀ ନିଜ ଅକ୍ଷର ଚାରିପଟରେ ବୁଲୁଥିବା ବେଳେ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି। ତେଣୁ ଦିନରାତି ଗୋଟିଏ ମୁହଁରୁ ଅନ୍ୟ ମୁହଁ ପର୍ଯ୍ୟନ୍ତ ଚାଲିଥାଏ। ଆପଣଙ୍କ ପ୍ରଶ୍ନ ଉତ୍ତର: ରାତି ଅନ୍ଧକାର କାରଣ ଗ୍ରହର ସେହି ଅଂଶ ଛାଇ ତଳେ ଅଛି ଏବଂ ସୂର୍ଯ୍ୟଙ୍କ ଠାରୁ ପ୍ରତ୍ୟକ୍ଷ ଆଲୋକ ପାଇନାହିଁ। ଦିନ ଉଜ୍ଜ୍ୱଳ କାରଣ ଗ୍ରହର ସେହି ଅଂଶ ସୂର୍ଯ୍ୟ ଆଡ଼କୁ ମୁହାଁଇଛି ଏବଂ ଏଥିରୁ ପ୍ରତ୍ୟକ୍ଷ ଆଲୋକ ପାଇରୁଛି। ଟିପି ରଖନ୍ତୁ। କିଛି ଲୋକ ଡାକନ୍ତି ଯେ ପୃଥିବୀ ସମତଳ, ଯେଉଁଠାରେ ଦିନରାତି ଭିନ୍ନ ଭିନ୍ନ ଭାବରେ କାମ କରେ, କିନ୍ତୁ ତାହା ଅନ୍ୟ ଏକ ଶୋଇବା ସମୟରେ କାହାଣୀ କୁହାଯିବ ନାହିଁ। ଯଦି ଆପଣମାନେ ଆପଣଙ୍କ ପ୍ରିୟ ଚ୍ୟାନେଲ ଆସ ଜାଣିବା କାହିଁକି ଓ କେମିତିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଡେରି ନ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏଇଭଳି ମଜାଦାର ପୋଷ୍ଟ ଆଉ ଜ୍ଞାନ ଓ ସାଧାରଣ ଜ୍ଞାନ ବିଷୟରେ ଅଧିକ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ଆପଣଙ୍କୁ ସିଧା ନୋଟିଫିକେସନ୍ ଜରିଆରେ ଆପଣଙ୍କ ମୋବାଇଲରେ ଯାଇ ପହଞ୍ଚିବ। ହଁ, ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଗୋଟିଏ ସେୟାରରେ ଆଉ ଜଣଙ୍କର ମଙ୍ଗଳ ହେବ। ତ এই ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ହିନ୍ଦ, ଜୟ ଭାରତ।